କଷ୍ଟ ତ ମତେ ବି ବହୁତ ହଉଛି, ହେଲେ ମୋ କଷ୍ଟ ମୁଁ କାହାକୁ ଜଣେଇବାକୁ ଚାହୁଁନି, କାରଣ ତତେ କିଏ ଖରାପ କହୁ ଏଇଟା ମୁଁ ଶୁଣିବାକୁ ହିଁ ଚାହୁଁନି। ନଥିଲୁ ତୁ କେବେ ମୋର। ହଁ ଆଜ୍ଞା, କଷ୍ଟ ତ ସମସ୍ତଙ୍କୁ ହୁଏ। ଆଳୁ, ପିଆଜ, ସେ ମରିଚ, ପିଆଜ, ରସୁଣକୁ ବି କଷ୍ଟ ହୁଏ। ତ ଆସନ୍ତୁ ଦେଖିବା, ଏମାନଙ୍କୁ ନେଇ ବନେଇବା ଛତୁ ତରକାରୀ। ତ ତେଲ ତ ପଡ଼ିଯାଇଛି, ଏଇଥିରେ ଜିରା ସୋରିଷ ବି ପଡ଼ିଯାଇଛି। ଜିରା ପଡ଼ିଗଲା ଏବେ। ତ ଏବେ ବନେଇବା ଛତୁ ତରକାରୀ। ତ ଜିରା ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପକାଇବା ତେଜପତ୍ର 2ରୁ 3ଟି। ତାପରେ ସେଇଟିକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଆମେ ଟିକେ ସମୟ ରହି ପକାଇଦେବା ପିଆଜ, ନାଇଁ ତ ଅଦା ରସୁଣ। ତ ପିଆଜ ନ ପକାଇ ଫାଷ୍ଟ ଅଦା ରସୁଣ ପକାଇଦେବା। ଅଦା ରସୁଣ ପକାଇକି ଅଦା ରସୁଣକୁ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ତ ଭାଇ ଆମର ଏଠି ଘାଣ୍ଟି ସାରିଲେଣି। ଆପଣ ଦେଖିବେ ପାରୁଥିବେ ଅଦା ରସୁଣ ତେଜପତ୍ର, ତାପରେ ଆଗରୁ ପଡ଼ିଥିଲା ତେଲ, ଜିରା, ସୋରିଷ। ତ ଭାଇ ଲଗାତାର ଘାଣ୍ଟି ଚାଲିଛନ୍ତି। ତ ଦେଖୁଛନ୍ତି, ଅଦା ରସୁଣର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ପଡ଼ିଗଲା କଞ୍ଚା ଲଙ୍କା, କାରଣ ତରକାରୀରେ ଶୁଖିଲା ଲଙ୍କା ପକାଇବାଠୁ ଅଧିକା ଟେଷ୍ଟ କଞ୍ଚା ଲଙ୍କାରେ ଆସିଥାଏ। ତ ସେଥିପାଇଁ ଭାଇ ଏଠି ୟୁଜ୍ କରିଛନ୍ତି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାର ଫ୍ରାଏ ହେଉଛି ଏବେ। କଞ୍ଚା ଲଙ୍କାକୁ ଟିକେ ଭାଜିଦେଲେ ସେଇଥିର ଯେଉଁ ରାଗଟା ବାହାରିବ। ତାପରେ ପଡ଼ିଗଲା ପିଆଜ। ପିଆଜକୁ କିଛି ସମୟ, ପିଆଜ ପକା ସରିବା ପରେ ପିଆଜକୁ କିଛି ସମୟ ଘାଣ୍ଟିକି ଫ୍ରାଏ କରିବା। ପିଆଜକୁ ବି ସେମିତି ଅଦା ରସୁଣ ଯେମିତି କଲର୍ ଆସିଲା, ସେମିତି କଲର୍ ଆସିବା ପାଇଁ ଗୋଟିଏ ରଖିବା, ଯେମିତିକି ପିଆଜର ବ୍ରାଉନ୍ କଲର୍ ଆସିବ। ତ ପିଆଜ ପକା ଚାଲିଛି ବର୍ତ୍ତମାନ। ପିଆଜ ପକା ସରିଯାଇଛି ଆଉ ଭାଇ ବର୍ତ୍ତମାନ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଭାଇ କଢ଼େଇ ବି ହଲୁଛି। ଦେଖାଯାଉ, ଯାହା ବି ହେଉ କଢ଼େଇ ନ ଘଷିଯାଉ। ତ ଦେଖିପାରୁଥିବେ, କିଛି ସମୟ ପରେ ଭାଇଙ୍କର ପିଆଜ, ତେଲ, ଜିରା, ସୋରିଷ, ତେଜପତ୍ର, କଞ୍ଚା ଲଙ୍କା ସବୁ ମିଶି ଯାଇଅଛି। ତ ଲଗାତାର ନ ଥକି ଯାଇ ଭାଇ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିବା ଭାଇ କେତେ ସମୟ ସେଇଗୁଡ଼ାକୁ ଘାଣ୍ଟୁଛନ୍ତି। ତ ବୋଧେ ପିଆଜ ଘାଣ୍ଟିବାର ଅନ୍ତିମ ସମୟ ଆସିଯାଇଛି। ଭାଇ ଟିକେ ରେଷ୍ଟ ନେଲେ। ତାପରେ ଦେଖିପାରୁଥିବେ, ପିଆଜର କଲର୍ ଟିକେ ବ୍ରାଉନ୍ ହେଇ ଆସିଛି। ତ ଏଥିରେ ପକାଇଦେଲେ ଭାଇ ଗୋଟେ କପ୍ କଟା ଟମାଟୋ। କଞ୍ଚା ଟମାଟୋ ପକାଇ ସାରିବା ପରେ ଭାଇ ପୁଣି ଥରେ ଘାଣ୍ଟିବାରେ ବ୍ୟସ୍ତ। ଯାହା କୁହନ୍ତୁ, ଭାଇ ଘାଣ୍ଟା ଘାଣ୍ଟିରେ ଭାଇ ଏକ୍ସପର୍ଟ। ତ ଘାଣ୍ଟିବା ଲାଗି ରହିଛି। ଦେଖାଯାଉ ଭାଇ କେତେ ସମୟ ଏଗୁଡ଼ାକୁ ମିଶାଉଛନ୍ତି। ଦେଖିବା, ଭଲ ଭାବରେ ଘାଣ୍ଟୁଛନ୍ତି। କଢ଼େଇ ତ କାହିଁ ହଲୁ ନାହିଁ। ତ ଏଇଠି ହେବ ଛୋଟ ତରକାରୀ। ପିଆଜ ଟମାଟୋ ସିଝିବା ଉପରେ। ଦେଖାଯାଉ କେତେ ସମୟ ଭାଇ ଘାଣ୍ଟୁଛନ୍ତି। ପୁଣି କଢ଼େଇକୁ ସାଇଜ୍ କରି ପୁଣି ଭାଇ ଘାଣ୍ଟିଲେ। ବୋଧ ହୁଏ ହେଇ ଆସିଲାଣି ପିଆଜ ଟମାଟୋ। ଏଥର ଭାଇ କ'ଣ କରିବେ ଦେଖିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ପୁଣି ହଳଦୀ ଗୁଣ୍ଡ ଟିକେ ପକାଇ ସାରିବା ପରେ ଲଙ୍କା ଗୁଣ୍ଡ ଅଳ୍ପ, ରାଗ ଅନୁସାରେ ଲଙ୍କା ଗୁଣ୍ଡ, ଜିରା, ଧନିଆ, ଗରମ ମସଲା, ଡାଲଚିନି ଗୁଣ୍ଡ, ଯେଉଁ ଗରମ ମସଲାରେ ଆମର ସବୁ ବଟା ମସଲା ହୁଏ ସେଇ ମସଲା ଗୁଣ୍ଡ, ଟିକେ ପାଣି, ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ମସଲାକୁ ସବୁ ମିଶାଇ ଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଭାଇ ଭଲ ଭାବରେ ମିଶାଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ କଲର୍ ବି ଅତି ସୁନ୍ଦର ହେଇଛି। ତ ମସଲା କିଛି ସମୟ ସିଝିବାକୁ ଛାଡ଼ି ଦେଇଛନ୍ତି। ଧୀରେ ଧୀରେ ମଝିରେ ମଝିରେ ତାକୁ ମିଶାଇବାକୁ ପଡ଼ିବ, ନାହିଁ ତ ଯଦି ଗ୍ୟାସ୍ର ତାପମାତ୍ରା ଅଧିକା ଥାଏ ତାହେଲେ ତଳପଟୁ ଲାଗିଯାଇପାରେ। ତ ସେଥିପାଇଁ ବୋଲି ଭାଇ କିଛି ସମୟ ଘାଣ୍ଟି ସାରିଲେ। ତାପରେ ପଡ଼ିଲା ଆଳୁ, ଯେଉଁ ଆଳୁ ଛଣା ହେଇଥିଲା ସେ ଆଳୁ ପଡ଼ିଗଲା, ଯେଉଁ ଆଳୁର କଷ୍ଟ ଆପଣ ପ୍ରଥମେ ଦେଖିପାରୁଥିଲେ। ଆଳୁକୁ ମିଶା ଯାଉଛି। ଆଳୁକୁ ମିଶା ସାରିବା ପରେ କ'ଣ କରିବେ ଭାଇ ଦେଖିବା। କିନ୍ତୁ ତରକାରୀର କଲର୍ ଅଲଗା ଅଛି। ସେଥିରେ ଦିଆଗଲା କିଛି ପାଣି। ତ ଭାଇ ଏହାକୁ ପାଣି ଦେଇ ସାରିବା ପରେ କିଛି ସମୟ ରହିଲେ, ତାପରେ ପଡ଼ିଗଲା ଛତୁ, ପାଳ ଛତୁ। ଦେଖିପାରୁଥିବେ ଆଉ ଯେତିକି ଛତୁ ବି ସେଇ ପରିମାଣରେ ପଡ଼ିଛି। ତ ଛତୁ ଆଳୁ କୁ ସବୁ ମିଶା ଯାଉଛି। ତ ଏମିତି ହୁଏ ଛତୁ ତରକାରୀ। ଆପଣ ଦେଖିଲେ, ଘରେ ନିଶ୍ଚୟ ବନେଇ ଖାଇବେ ଆଉ ଟେଷ୍ଟ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣ ଦେଖିପାରୁଥିବେ ଭାଇ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ତ ହେଇଗଲା ଆମର ଛତୁ ତରକାରୀ। ତାକୁ କିଛି ସମୟ ପରେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।